ତ ହାଏ ଭାଇମାନେ, ସମସ୍ତଙ୍କୁ ଜୟ ଶ୍ରୀରାମ। ଆଡ଼େ ନୂଆ ପ୍ରେସ୍ ବ୍ଲଗ୍ରେ ଭାଇ ଗୋଟେ ସକାଳୁ ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲି, ଧୂସରି ଅପଡ଼େଟ୍। ଆଉ ମୋ ଉପରେ ସବୁ ରାଗି ଯାଇଛନ୍ତି। ତ ଭାଇମାନେ, ସମସ୍ତଙ୍କୁ ଯଦି ମୁଁ କିଛି ଭିଡ଼ିଓରେ ଭୁଲ କହିଥିଲି, ତାହେଲେ ଆଶା କରୁଛି ଧୂସରିର ଯେତିକି ବି ଭାଇମାନେ ଅଛନ୍ତି, ଯେତିକି ବି ମୋତେ ମାନେ ଭଲ ପାଇଛନ୍ତି, ମୁଁ ତାଙ୍କୁ ସରି ମାଗୁଛି ଯଦି ମୁଁ କିଛି ଭିଡ଼ିଓରେ ଭୁଲ କହିଦେଇଛି। ଯଦି କାହାକୁ ମାନେ ଭୁଲ ଲାଗିଛି ମୋ ଭିଡ଼ିଓଟି, ମୁଁ ବି ତ ସମସ୍ତଙ୍କୁ ସରି ମାଗୁଛି। ଆଉ ଗୋଟେ କଥା କହୁଛି ଭାଇମାନେ, ଯେ ସେ ଭିଡ଼ିଓରେ ମୁଁ କିଛି ଖରାପ କହିନଥିଲି, ମୋ ଓପିନିଅନ୍ଟା ମୁଁ ସେୟାର କରିଥିଲି, ମୁଁ କିଛି କାହାକୁ ଖରାପ କହିନଥିଲି। ଯଦି ସେଇଟା ଖରାପ ଲାଗିଛି ତ ଭାଇମାନଙ୍କୁ, ତ ମୁଁ ସମସ୍ତଙ୍କୁ ସରି କହୁଛି, ମୋର ଭୁଲ ହେଇଛି। ଆଉ ଗୋଟେ କଥା, ଆଉ ଧୂସୁରୀର କିଛିଟା ଅପଡ଼େଟ୍, ଗୋଟେ ମାନେ ଭଲ ଭଲ ଅପଡ଼େଟ୍ ଦେବି, ଆଉ ସେଇଟା ଶୁଣ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଯେଉଁ ଯେଉଁ କ୍ଲବ୍ର ନାଁ ମୁଁ କହିଥିଲି, ତାକୁ ଆଉ ଥରେ ମୁଁ ରିପିଟ୍ କରିଦେଉଛି ସମସ୍ତଙ୍କ ପାଖରେ। ତ ପ୍ରଥମେ ଆମର ଜୟ ଜଗନ୍ନାଥ ୟୁଥ୍ କ୍ଲବ୍ ନରସିଂହପୁର, ମାନେ ସେଠି ମୋର ବହୁତ ମାନେ ସାଙ୍ଗସାଥି ଭାଇମାନେ ଅଛନ୍ତି ସେ କ୍ଲବ୍ରେ, ଆଉ ତାଙ୍କର ବର୍ମନ ମ୍ୟୁଜିକ୍ ଆର ବର୍ଷ ଆସିଥିଲା, ଏଥର ବି ସେଇ ବର୍ମନ ମ୍ୟୁଜିକ୍ ଫାଇନାଲ୍, ମାନେ 100%ରୁ 100% ବର୍ମନ ମ୍ୟୁଜିକ୍ ହିଁ ତାଙ୍କର ଆସିବ। ସମସ୍ତେ ଯାଆନ୍ତୁ ନରସିଂହପୁର କ୍ଲବ୍କୁ ଏବଂ ସେଠିକାର ବର୍ମନ ମ୍ୟୁଜିକ୍ କେମିତି କ'ଣ ରେଜଲ୍ଟ କରିବ, ଆଉ କେତେ ମାନେ କେଉଁ ଟାଇପ୍ର ବଜେଇବ, କେଉଁ ଟାଇପ୍ର କମ୍ପିଟିସନ୍ କରିବ, ସମସ୍ତେ ଯାଆନ୍ତୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ସମସ୍ତେ ଯାଆନ୍ତୁ ବର୍ମନ ମ୍ୟୁଜିକ୍କୁ ଏନ୍ଜୟ କରନ୍ତୁ। ତାଙ୍କ କ୍ଲବ୍ ପିଲା ବହୁତ ଭଲ ଭାଇ, ବହୁତ ଭଲ, ଆଉ ମାନେ ଧୂସୁରୀର ନରସିଂହପୁର କ୍ଲବ୍ ଛୁଆ ବହୁତ ଭଲ। ତାଙ୍କ ଯାଆନ୍ତୁ ତାଙ୍କ କ୍ଲବ୍କୁ ଏବଂ ତାଙ୍କ କ୍ଲବ୍ରେ ଏନ୍ଜୟ କରନ୍ତୁ, ନାଚନ୍ତୁ, ସବୁ କରନ୍ତୁ। ତାଙ୍କର ଏଥର ବର୍ମନ ମ୍ୟୁଜିକ୍ ଆସିଛି, ତାଙ୍କର ଲାଇଟ୍ ଡେକୋରେସନ୍ ମସ୍ତ ଆକାରରେ ଲାଇଟ୍ ଡେକୋରେସନ୍ ହେଉଛି, ଏବଂ ଲାଇଟ୍ ଡେକୋରେସନ୍ ସହିତ ଆହୁରି ତାଙ୍କର ବହୁତ ମାନେ ଜିନିଷ, କିଛି ଡେକୋରେସନ୍ ଜିନିଷ ଆସିଛି, ଲାଇନ୍ ବଡ଼ ରୋଡ଼ ସୋ ହେବ ତାଙ୍କର ଏଥର। ସମସ୍ତେ ନରସିଂହପୁର କ୍ଲବ୍କୁ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ସେକେଣ୍ଡରେ କହିବାକୁ ମୁଁ ଯାଉଛି, ସେକେଣ୍ଡରେ ହେଉଛି ଆମର ଭଣ୍ଡାରୀପଡ଼ା କ୍ଲବ୍, ଜାଣିଥିବେ ଯେଉଁ ସ୍କୁଲ ପାଖରେ ଭଣ୍ଡାରୀପଡ଼ା କ୍ଲବ୍। ତାଙ୍କର ଆର ବର୍ଷ ଆସିଥିଲା ପାୱାର ମ୍ୟୁଜିକ୍, ତାଙ୍କର ଏଇ ବର୍ଷ ପାୱାର ମ୍ୟୁଜିକ୍ ଆସିବ କି ନ ଆସିବ ସେଇଟା ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ଆସିପାରେ କି ନ ଆସିପାରେ। ଯଦି ନ ଆସିବ ତାହେଲେ MSB ଆଉ ଚନ୍ଦନା ଦୁଇଟା ସାଉଣ୍ଡ ମିଶିକି ବାଜିବ, ନହେଲେ ପାୱାର ମ୍ୟୁଜିକ୍ ବାଜିବ। ବାସ୍, ଇଏ ଥିଲା କିଛି ଭଣ୍ଡାରୀ ପୋଖରୀର ଅପଡ଼େଟ୍। ତ ସମସ୍ତେ ଭଣ୍ଡାରୀପଡ଼ା ଯାଆନ୍ତୁ, ଏବଂ ତାଙ୍କର ବି ବହୁତ ସାରା ନୂଆ ନୂଆ ଜିନିଷ ଆସୁଛି, ତାଙ୍କ DJ ଆଗରେ ବି ଲାଇଟ୍ ଡେକୋରେସନ୍ ହେବ, ତାଙ୍କର ବି ବହୁତ ବଡ଼ ରୋଡ଼ ଶୋ ହେବ। ତ ସମସ୍ତେ ଭଣ୍ଡାରୀପଡ଼ା କ୍ଲବ୍କୁ ଯାଆନ୍ତୁ ଏବଂ ତାଙ୍କ DJ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ରେଜଲ୍ଟ ହେଉଛି, କେମିତି କ'ଣ ବାଜୁଛି, କେହି ଭୁଲନ୍ତୁନି। ଥାର୍ଡ଼ରେ ଯେଉଁ କ୍ଲବ୍ ନାଁ କହିବାକୁ ଯାଉଛି, ତା ନାଁ ସେ ଗାଁ ହେଉଛି ଆମର ଉଲ୍ଟପୁର। ତାଙ୍କର ଆର ବର୍ଷ ନୀଳାଚଳ ମହାପ୍ରଭୁ ଆସିଥିଲା, ଏ ବର୍ଷ ବି ନୀଳାଚଳ ମହାପ୍ରଭୁ ହିଁ ଆସିଛି, ଏବଂ ତାଙ୍କ କ୍ଲବ୍କୁ ସମସ୍ତେ ଯାଆନ୍ତୁ, ଏବଂ ତାଙ୍କର ବି ବହୁତ ବଡ଼ ଆକାରରେ ରୋଡ଼ ଶୋ ହେବ ଏବଂ ଲାଇଟ୍ ଡେକୋରେସନ୍ ରହିବ, ସମସ୍ତେ ଉଲ୍ଟପୁର। ଫୋର୍ଥରେ ହେଉଛି ଆମର ହରିହଂସପୁର କ୍ଲବ୍, ତାଙ୍କର ଆର ସିଜିନ୍ ଆସିଥିଲା ରୋଲାଣ୍ଡ ମ୍ୟୁଜିକ୍, ଏ ସିଜିନ୍ ଆସୁଛି କାଲାକାର ମ୍ୟୁଜିକ୍, ଆଉ କାଲାକାର ମ୍ୟୁଜିକ୍ ମସ୍ତ ରେଜଲ୍ଟ କରିବ ଭାଇମାନେ। ଆଉ ତାଙ୍କର ବି ବହୁତ ସେମିତି କିଛି ଭେରାଇଟିର ଜିନିଷ ରହିଛି, ତ ସମସ୍ତେ ଯାଆନ୍ତୁ, ସେଠି ବି ଏନ୍ଜୟ କରନ୍ତୁ। ଏବଂ ଲାଷ୍ଟରେ ରହୁଛି ପୋଖରିଆ, ପୋଖରିଆର ଏଥର ନୂଆ କରି ଆସିଛି ଡନ୍ ମ୍ୟୁଜିକ୍, କିନ୍ତୁ ମୁଁ ସେଇ ସାଉଣ୍ଡ କନଫ୍ୟୁଜ୍ ଅଛି, ସିଏ ଆସିପାରେ କିଏ ତାକୁ ଚେଞ୍ଜ କରିକି ଆଉ କେଉଁ ସାଉଣ୍ଡ ଆସିପାରେ, ତ ସମସ୍ତେ ଯାଆନ୍ତୁ ଧୂସରି। ଭାଇ ଶେଷରେ କହି ରଖୁଛି ଭାଇ, ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, କେହି ଭାଇ ସିରିୟସ୍ ହୁଅନି ଭାଇ, କେହି ରାଗନି ଭାଇ, ମଣିଷ ମାତ୍ରାରେ ହିଁ ଭୁଲ। ତୁମେ ଯଦି ସେ ଟିକେ ଟିକେ କଥା ଧରିକି ରାଗି ଯାଉଛ, ମନ ଦୁଃଖ କରୁଛ, ଖରାପ ଭାବୁଛ, ତ ସେଇଟା ସେମିତି କିଛି କୁହନି। ଯଦି ମୋର କିଛି ଭୁଲ ହେଇଛି ସେ ଭିଡ଼ିଓରେ, ମୁଁ ବି ସେ ଭିଡ଼ିଓରେ କହିଥିଲି ଜଷ୍ଟ ମଜାମସ୍ତି ପାଇଁ, କି ସିରିୟସ୍ ନେବନି, କିନ୍ତୁ କ'ଣ କରିବା, ସମସ୍ତ ସବୁ କ'ଣ ଭାଇ ସମାନ କି, ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହଁ ସେମିତି କ'ଣ ସମସ୍ତେ ସମାନ କି। ତ ଛାଡ଼, ସେ କଥା ଆଲୋଚନା କରିବାର ନାହିଁ। ସେଇ ମୋତେ ବି ବହୁତ ମୋ ସାଙ୍ଗ ପିଲା ଫୋନ୍ କରିକି ମାନେ କହିଲେ ଯେ ସେମିତି କହିବାର ନଥିଲା, କି ଏମିତି କହିବାର ନଥିଲା, ଛାଡ଼, ସେ ଯାହା ହେବାର ଥିଲା ହେଇଗଲା, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆଶା କରୁଛି କି ମୋ ଉପରେ କି ରାଗ ରୁଷ ନାହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଟାଟା ଭାବେ ସମସ୍ତେ ଆସନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗି, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।